ଚାଉଳ କଳ ଶୁଣିବାକୁ ତ ବହୁତ ପାରମ୍ପରିକ ଲାଗୁଛି ନୁହଁ କି? କିନ୍ତୁ ଜାଣିଛନ୍ତି ଏହାର ହିସାବ ଭିତରେ ହିଁ ଡିଜିଟାଲ ଦୁନିଆର ଗୋଟେ ବହୁତ ବଡ଼ ଆଉ ଜଟିଳ ସମସ୍ୟା ଲୁଚି ରହିଛି। ଆସନ୍ତୁ ଦେଖିବା ଟେକ୍ନୋଲୋଜି କେମିତି ଏହାର ସମାଧାନ କରୁଛି। ଆଉ ଏଇଠି ରିସ୍କ ବହୁତ ଅଧିକ, କାହିଁକି ନା ଯେମିତି କୁହାଯାଏ ଗୋଟିଏ ଛୋଟ ହିସାବର ଭୁଲ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି କରାଇପାରେ। ଆଉ ଏଇଟା ଖାଲି କହିବା କଥା ନୁହେଁ, ଏଇଟା ହେଉଛି ଚାଉଳକଳ ମାଲିକମାନଙ୍କର ପ୍ରତିଦିନର ବାସ୍ତବତା। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟେ ସାଧାରଣ ଚାଉଳ କଳର ହିସାବ ରଖିବାଟା ଏତେ କଷ୍ଟକର କାହିଁକି ହୁଏ? ଚାଲନ୍ତୁ ଏହାର କାରଣ ଖୋଜିବା। ହଉ, ତେବେ ଆସନ୍ତୁ ସମସ୍ୟାର ମୂଳକୁ ଯିବା। କଥାଟା ହେଉଛି ଏହି ପୂରା ପ୍ରକ୍ରିୟାଟି ଏକ ବହୁତ ବଡ଼ ଧରଣର ଆର୍ଥିକ ରିସ୍କ। ଏହି ସମସ୍ୟାକୁ ବୁଝିବା ପାଇଁ ଏମିତି ଭାବନ୍ତୁ, ଆପଣ ଗୋଟିଏ କାମ କରୁଛନ୍ତି, କିନ୍ତୁ ତା ପାଇଁ 3ଟା ଅଲଗା ଅଲଗା ଖାତା ରଖିବାକୁ ପଡ଼ୁଛି। ଆଉ ମଜା କଥା ହେଲା, ସେ 3ଟା ଖାତା ଭିତରେ କୌଣସି ସମ୍ପର୍କ ହିଁ ନାହିଁ। ଏହି ଯେଉଁ ଅବସ୍ଥା, ଏହାକୁ ହିଁ କୁହାଯାଉଛି ହେକ୍ଟିକ୍ ପ୍ରୋସେସ୍। ଆଚ୍ଛା, ତାହେଲେ ଏଇ ଯେଉଁ ଅଲଗା ଅଲଗା କାର୍ଯ୍ୟପ୍ରଣାଳୀ କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ? କେଉଁ ସିଷ୍ଟମଗୁଡ଼ିକ ଏହିସବୁ ଗୋଳମାଳ ସୃଷ୍ଟି କରନ୍ତି? ଦେଖନ୍ତୁ, ପାରମ୍ପରିକ ଭାବେ ଚାଉଳ କଳ ମାଲିକମାନେ ମୁଖ୍ୟତଃ 3ଟି ଅଲଗା ଅଲଗା ସିଷ୍ଟମ ବ୍ୟବହାର କରନ୍ତି। ଆକାଉଣ୍ଟିଂ ପାଇଁ ଟାଲି ଭଳି ସଫ୍ଟୱେର୍, ଜଟିଳ ହିସାବ ପାଇଁ ଏକ୍ସେଲ୍ ସିଟ୍, ଆଉ ଧାନ ଓଜନ ପାଇଁ ୱେବ୍ରିଜ୍ ସଫ୍ଟୱେର୍। ମାନେ ସିଧା କଥା, ତଥ୍ୟ 3 ଜାଗାରେ, କାମ 3 ଗୁଣା, ଆଉ ଭୁଲ ହେବାର ସମ୍ଭାବନା ବି ସେତିକି ଅଧିକ। ଆଉ ଏମିତି ଅଲଗା ଅଲଗା କାମ କରିବାର ପରିଣାମ କ'ଣ ହୁଏ? ଦେଖନ୍ତୁ, ସେହି ଗୋଟିଏ ଡାଟାକୁ ବାରମ୍ବାର ଏଣ୍ଟ୍ରି କରିବାକୁ ପଡ଼େ, ଯାହାଫଳରେ ମଣିଷ ହିସାବରେ ଭୁଲ ହେବାର ଆଶଙ୍କା ବଢ଼ିଯାଏ। ଏ 3ଟା ସିଷ୍ଟମ ଭିତରେ କୌଣସି ତାଳମେଳ ରହେନି, ଆଉ କେଉଁଟା ପ୍ରକୃତ ତଥ୍ୟ ତାହା ଜାଣିବା ବହୁତ କଷ୍ଟ ହୋଇପଡ଼େ। ଶେଷରେ କ'ଣ ହୁଏ? ସମୟ ଆଉ ପଇସା ଦୁଇଟା ଯାକ ନଷ୍ଟ। କିନ୍ତୁ ଯଦି ଏହିସବୁ ସମସ୍ୟାର ସମାଧାନ ଗୋଟିଏ ଜାଗାରେ ମିଳିଯାଏ, ହଁ, ଏଇଠୁ ହିଁ କାହାଣୀରେ ଏକ ନୂଆ ମୋଡ଼ ଆସୁଛି। ଚାଲନ୍ତୁ ଦେଖିବା ସେହି ସମାଧାନଟି କ'ଣ। ଏହି ସ୍ଲାଇଡ୍ଟିକୁ ଦେଖିଲେ ପୂରା କଥାଟା ସ୍ପଷ୍ଟ ହୋଇଯିବ। ବାମପଟେ ସେଇ 3ଟା ଅଲଗା ଅଲଗା ସିଷ୍ଟମ, ଆଉ ଡାହାଣ ପଟେ ବାସ୍ ଗୋଟିଏ ସିଷ୍ଟମ। ଏହା ହିଁ ତଫାତ୍, 3ରୁ 1। ଏହି ସରଳତା ହିଁ ଏହାର ସବୁଠୁ ବଡ଼ ଶକ୍ତି। ତ ସମାଧାନର ମୂଳ କଥା ହେଉଛି ଏକୀକରଣ ବା ଇଣ୍ଟିଗ୍ରେସନ୍। ମାନେ ୱେବ୍ରିଜ୍, ଜଟିଳ ଫର୍ମୁଲା ଆଉ ଆକାଉଣ୍ଟିଂ ଖାତା, ଏହି 3ଟି ଯାକ କାମକୁ ଗୋଟିଏ ସଫ୍ଟୱେରରେ ଯୋଡ଼ି ଦିଆଯାଇଛି, ଯାହା ନିଜେ ହିଁ ସବୁ କାମ ସମ୍ଭାଳି ନିଏ। ଠିକ୍ ଅଛି, ଥିଓରି ତ ବୁଝିଗଲେ, କିନ୍ତୁ ଏଇଟା ପ୍ରକୃତରେ କେମିତି କାମ କରେ? ଚାଲନ୍ତୁ ଗୋଟେ ବାସ୍ତବ ଉଦାହରଣ ଦେଖିବା। ଧାନ ଯେବା ଓଜନ ହେବାଠାରୁ ଆରମ୍ଭ କରି ଖାତାରେ ଏଣ୍ଟ୍ରି ହେବା ପର୍ଯ୍ୟନ୍ତ। କଳ୍ପନା କରନ୍ତୁ, ଜଣେ ଚାଷୀ ଧାନ ଭର୍ତ୍ତି ଟ୍ରକ୍ ନେଇ ମିଲ୍କୁ ଆସିଲେ। ପ୍ରଥମେ ୱେବ୍ରିଜ୍ରେ ଗାଡ଼ିର ଓଜନ ଅଟୋମେଟିକ୍ ରେକର୍ଡ ହୋଇଗଲା। ଦ୍ୱିତୀୟରେ ସେହି ଡାଟା ନିଜେ ନିଜେ କ୍ରୟ ଫର୍ମରେ ପଳେଇ ଆସିଲା, କିଛି ବି ଟାଇପ୍ କରିବା ଦରକାର ନାହିଁ। ତୃତୀୟରେ ଧାନରେ ଥିବା ଆର୍ଦ୍ରତା ବା ମଇଳା ପାଇଁ କେତେ କଟିବ ସେ ଜଟିଳ ହିସାବ ସିଷ୍ଟମ ନିଜେ କରିଦେଲା। ଆଉ ଶେଷରେ ଗୋଟିଏ କ୍ଲିକ୍ରେ ବାସ୍ ସବୁ ହିସାବ ସିଧା ଆକାଉଣ୍ଟସ୍ ଖାତାକୁ ଚାଲିଗଲା। କେତେ ସହଜ, ନୁହେଁ କି? ଆଚ୍ଛା, ଏବେ ଆସିବା ସବୁଠାରୁ ଜଟିଳ କାମକୁ। ତାହା ହେଉଛି ଚାଷୀମାନଙ୍କ ସହ ଫାଇନାଲ ସେଟଲମେଣ୍ଟ। ଆଗରୁ ଏଇଟା ଗୋଟେ ବଡ଼ ମୁଣ୍ଡବିନ୍ଧା ଥିଲା। ତେବେ ଦେଖିବା ଏହି ନୂଆ ଟେକ୍ନୋଲୋଜି ଏହି ମୁଣ୍ଡବିନ୍ଧାକୁ କେମିତି ଦୂର କରୁଛି। ଚାଲନ୍ତୁ ଗୋଟେ ସ୍ଥିତି ବିଷୟରେ ଭାବିବା। ଜଣେ ଚାଷୀ ଧାନ ଦେଇଛନ୍ତି, ସେ ମିଲ୍ରୁ ନେଇଥିବା ଅଖାର ପଇସା ଫେରାଇବେ, ସରକାରୀ ଟୋକେନ୍ ବି ଜମା କରିଛନ୍ତି, ଆଉ ଶେଷରେ ତାଙ୍କୁ କ୍ୟାଶ୍ ପେମେଣ୍ଟ ବି ଦେବାର ଅଛି। ଏବେ କୁହନ୍ତୁ, ଏତେ ସବୁ ଅଲଗା ଅଲଗା ହିସାବକୁ ଗୋଟିଏ ଜାଗାରେ କେମିତି ଟ୍ରାକ୍ କରିହେବ? ଏହି ସ୍ଲାଇଡ୍ରେ ସେହି ଜଟିଳତାର ଏକ ଛୋଟ ଝଲକ ଦେଖନ୍ତୁ। ଜଣେ ମାତ୍ର ଚାଷୀଙ୍କ ପାଇଁ 4ଟା ଅଲଗା ଖାତା ଚାଲିଛି। କେତେ ଧାନ ଆସିଲା, କେତେ ଟୋକେନ୍ ମିଳିଲା, କେତେ ଅଖା ବାକି ଅଛି, ଆଉ କେତେ କ୍ୟାଶ୍ ଦିଆନିଆ ହେଲା। ଭାବନ୍ତୁ ତ, ହାତରେ ଏସବୁକୁ ମିଳାଇବା କେତେ କଷ୍ଟକର ହେଉଥିବ। କିନ୍ତୁ ଏହି ଇଣ୍ଟିଗ୍ରେଟେଡ୍ ସିଷ୍ଟମ କ'ଣ କରେ ଜାଣିଛନ୍ତି? ଏହା ଏହି 4ଟି ଯାକ ଖାତାକୁ ଗୋଟିଏ ସେଟଲମେଣ୍ଟ ଏଣ୍ଟ୍ରିରେ ଏକାଠି କରିଦିଏ। ଏହା ସବୁ ଦେବା ନେବାକୁ ହିସାବ କରି ଶେଷରେ ଗୋଟିଏ ସଠିକ୍ ଆଉ ଫାଇନାଲ ପେମେଣ୍ଟ ଆମାଉଣ୍ଟ ବାହାର କରିଦିଏ। ଯେଉଁ କାମ ପାଇଁ ଘଣ୍ଟା ଘଣ୍ଟା ଲାଗୁଥିଲା, ତାହା ଏବେ କିଛି ସେକେଣ୍ଡରେ ସମ୍ଭବ। ତେବେ ଏହି ପୂରା ଟେକ୍ନୋଲୋଜି ପରିବର୍ତ୍ତନର ପ୍ରକୃତିରେ ମିଳିଲା କ'ଣ? ଏହାର ପ୍ରକୃତ ଫାଇଦା କ'ଣ? ଏହାର ଲାଭଗୁଡ଼ିକ ଖୁବ୍ ସ୍ପଷ୍ଟ। ପ୍ରଥମତଃ, ଭୁଲ ପ୍ରାୟ ଶୂନ୍ୟ ହୋଇଯାଏ। ଦ୍ୱିତୀୟରେ, ବହୁତ ସମୟ ବଞ୍ଚେ। ତୃତୀୟରେ, ସବୁ ତଥ୍ୟ ଆଖି ସାମ୍ନାରେ ରହେ। ଆଉ ଶେଷରେ ସିକ୍ୟୁରିଟି ବି ବଢ଼ିଯାଏ। ମାନେ ପକାନ୍ତୁ, ଆମେ ଆରମ୍ଭରେ କହୁଥିବା ସେହି ଲକ୍ଷ ଲକ୍ଷ ଟଙ୍କାର କ୍ଷତିର ଭୟ, ଏବେ ତାହା ପୂରାପୂରି ନିୟନ୍ତ୍ରଣରେ। ପୂରା କାହାଣୀର ସାରାଂଶ ହେଉଛି ଏ ସ୍ଲାଇଡ୍ 3ଟି ଜଟିଳ ଅଲଗା ଅଲଗା ସିଷ୍ଟମରୁ ଯାତ୍ରା, ଆଉ ଶେଷରେ ଗୋଟିଏ ସରଳ ଶକ୍ତିଶାଳୀ ସମାଧାନ। ଏହା ହିଁ ତ ଟେକ୍ନୋଲୋଜିର ପ୍ରକୃତ କମାଲ।
ଟେକ୍ନୋଲୋଜି ଯେତେବେଳେ ଏମିତି ଜଟିଳ କାମକୁ ଏତେ ସହଜ କରିପାରୁଛି, ଟିକେ ଭାବି ଦେଖନ୍ତୁ ତ, ଏହାପରେ ଆଉ କେଉଁ ପାରମ୍ପରିକ ଶିଳ୍ପର ପାଳି ଆସିବ ଯାହା ଏକବାରେ ବଦଳିଯିବ?